ଶିକ୍ଷା ବିକାଶ ସମିତି ଓଡ଼ିଶା ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2025-26 ଶ୍ରେଣୀ ପଞ୍ଚମର। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ 1ରୁ 20 ପର୍ଯ୍ୟନ୍ତ ପ୍ରଶ୍ନାବଳୀର ଉତ୍ତର। ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା 1ରୁ 50 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ନମ୍ବର 21। 0.9 ଓ 0.9% ମଧ୍ୟରେ ବଡ଼ କିଏ ଓ ପ୍ରଭେଦ କେତେ? ଅପସନ୍ ଏ 0.9% ଓ 0.981, ଅପସନ୍ ବି 0.9 ଓ 0.981, ଅପସନ୍ ସି 0.9% ଓ 0.891, ଅପସନ୍ ଡି 0.9 ଓ 0.891। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 0.9% ଓ 0.891। କ୍ୱେଶ୍ଚିନ୍ ନମ୍ବର 22। ରାମବାବୁ ଗୋଟେ ବାଲ୍ତିରେ ଯେତେ କିଗ୍ରା ଚିନି ରଖିଲେ, ଅନ୍ୟ ଏକ ପାତ୍ରରେ ସେତେ 100 ଗ୍ରାମ ଚିନି ରଖିଲେ। ସେ ଉଭୟଥିରେ 99 କିଗ୍ରା ଚିନି ରଖିଲେ। କେଉଁଥିରେ କେତେ ଚିନି ରଖିଥିଲେ? ଅପସନ୍ ଏ ବାଲ୍ତି 90 କିଗ୍ରା ଓ ପାତ୍ରରେ 9 କିଗ୍ରା, ଅପସନ୍ ବି ପାତ୍ରରେ 90 କିଗ୍ରା ଓ ବାଲ୍ତିରେ 9 କିଗ୍ରା, ଅପସନ୍ ସି ବାଲ୍ତି 91 କିଗ୍ରା ଓ ପାତ୍ର 18 କିଗ୍ରା, ଅପସନ୍ ଡି ପାତ୍ରରେ 18 କିଗ୍ରା ଓ ବାଲ୍ତିରେ 81 କିଗ୍ରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାତ୍ରରେ 90 କିଗ୍ରା ଓ ବାଲ୍ତିରେ 9 କିଗ୍ରା। କ୍ୱେଶ୍ଚିନ୍ ନମ୍ବର 23। ପ୍ରମୋଦ ବାବୁ ବଜାରରୁ 3 କିଗ୍ରା ଗହମର ମୂଲ୍ୟ ଯେତେ, ସେତିକି ମୂଲ୍ୟରେ 4 କିଗ୍ରା ଚାଉଳ କିଣିଥିଲେ। ଯଦି 3 କିଗ୍ରା ଗହମ ଓ 4 କିଗ୍ରା ଚାଉଳର ମୂଲ୍ୟ 336 ଟଙ୍କା ହୁଏ, ଗହମର କିଗ୍ରା ଦର କେତେ? ଅପସନ୍ ଏ 42 ଟଙ୍କା, ଅପସନ୍ ବି 50 ଟଙ୍କା, ଅପସନ୍ ସି 56 ଟଙ୍କା, ଅପସନ୍ ଡି 60 ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 56 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 24। ମାନସୀ ଗୋଟେ ସିଲାଇ ମେସିନ୍କୁ 20,000ରେ କିଣି ମୂଳ କିଣା ଉପରେ 70% ଅଧିକ ଦାମ୍ ଲେଖିଲେ। ବିକ୍ରି ବେଳେ କ୍ରେତାଙ୍କୁ 20% ଛାଡ଼ ଦେଲେ। ମାନସୀର ଶତକଡ଼ା କେତେ ଲାଭ ହେଲା? ଅପସନ୍ ଏ 36%, ଅପସନ୍ ବି 50%, ଅପସନ୍ ସି 46%, ଅପସନ୍ ଡି 40%। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 36%। କ୍ୱେଶ୍ଚିନ୍ ନମ୍ବର 25। ଜଣେ ବ୍ୟବସାୟୀ ଗୋଟେ ଟିଭିକୁ 45,000ରେ କିଣିଲେ। ସେ ଏହାର ବିକ୍ରି ମୂଲ୍ୟକୁ କେତେ ରଖିଲେ ବିକ୍ରି ମୂଲ୍ୟରୁ 31.1/3% ଛାଡ଼ ଦେଇ ମଧ୍ୟ 31.1/3% ଲାଭ ହେବ? ଅପସନ୍ ଏ 45,000 ଟଙ୍କା, ଅପସନ୍ ବି 70,000 ଟଙ୍କା, ଅପସନ୍ ସି 90,000 ଟଙ୍କା, ଅପସନ୍ ଡି 1 ଲକ୍ଷ ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 90,000 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 26। ମମତା ଲେମ୍ବୁ ସହ 125 ଟଙ୍କା ଦରରେ 4000 ଲେମ୍ବୁ ବିକ୍ରି କରି 1000 ଲେମ୍ବୁର କିଣା ମୂଲ୍ୟ ଲାଭ କଲେ। ତେବେ ମମତା ଶହ ପ୍ରତି କେତେ ଦରରେ କିଣିଥିଲେ? ଅପସନ୍ ଏ 105 ଟଙ୍କା, ଅପସନ୍ ବି 120 ଟଙ୍କା, ଅପସନ୍ ସି 80 ଟଙ୍କା, ଅପସନ୍ ଡି 100 ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 100 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 27। ଗାୟତ୍ରୀ 12 ଜଣଙ୍କୁ ନେଇ 12 ଦିନରେ 96ଟି ମୂର୍ତ୍ତି ତିଆରି କରନ୍ତି। ତେବେ ସେ ଚାରି ଜଣଙ୍କୁ ନେଇ 18 ଦିନରେ କେତୋଟି ମୂର୍ତ୍ତି ତିଆରି କରିପାରିବେ? ଅପସନ୍ ଏ 36ଟି, ଅପସନ୍ ବି 48ଟି, ଅପସନ୍ ସି 60ଟି, ଅପସନ୍ ଡି 52ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 48ଟି। କ୍ୱେଶ୍ଚିନ୍ ନମ୍ବର 28। ପ୍ରସନ୍ନ ଗୋଟେ କାର୍ଯ୍ୟର 3/5 ଅଂଶକୁ 9 ଦିନରେ କଲା। ସୁବ୍ରତ ଆସି ତା ସହ କାର୍ଯ୍ୟ କରିବାରୁ ଅବଶିଷ୍ଟ କାର୍ଯ୍ୟ 4 ଦିନରେ ଶେଷ ହେଲା। ଯଦି ସୁବ୍ରତ ଏକାକୀ କାର୍ଯ୍ୟଟି କରିଥାନ୍ତେ, ତେବେ କେତେ ଦିନରେ କାର୍ଯ୍ୟଟି ଶେଷ ହୋଇଥାନ୍ତା? ଅପସନ୍ ଏ 30 ଦିନରେ, ଅପସନ୍ ବି 45 ଦିନରେ, ଅପସନ୍ ସି 33 ଦିନରେ, ଅପସନ୍ ଡି 27 ଦିନରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 30 ଦିନରେ। କୋଶ୍ଚିନ୍ ନମ୍ବର 29। ପୁପୁନି ରେଳଗାଡ଼ିରେ ଘଣ୍ଟା ପ୍ରତି 108 କିମି ବେଗରେ ଯାଇ ରାସ୍ତା କଡ଼ରେ ଥିବା ଏକ ଖୁଣ୍ଟକୁ 15 ସେକେଣ୍ଡରେ ଓ 45 ସେକେଣ୍ଡରେ ଏକ ପୋଲକୁ ଅତିକ୍ରମ କଲା। ତେବେ ଗାଡ଼ିର ଦୈର୍ଘ୍ୟ ଓ ପୋଲର ଦୈର୍ଘ୍ୟର ନିର୍ଣ୍ଣୟ କର। ଅପସନ୍ ଏ 800 ମିଟର ଓ 400 ମିଟର, ଅପସନ୍ ବି 400 ମିଟର ଓ 800 ମିଟର, ଅପସନ୍ ସି 900 ମିଟର ଓ 450 ମିଟର, ଅପସନ୍ ଡି 450 ମିଟର ଓ 900 ମିଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 450 ମିଟର ଓ 900 ମିଟର। କୋଶ୍ଚିନ୍ ନମ୍ବର 30। ଚକ୍ରଧର ବାବୁ ସୋମବାର ସନ୍ଧ୍ୟା 7ଟା 25 ମିନିଟ୍ରେ ପୁରୀରୁ ଟ୍ରେନ୍ରେ ଯାତ୍ରା କରି ବୁଧବାର ଦିନ ପୂର୍ବାହ୍ନ 9ଟା 47 ମିନିଟ୍ରେ ବିକାନେରରେ ପହଞ୍ଚିଥିଲେ। ଚକ୍ରଧର ବାବୁ କେତେ ସମୟ ଟ୍ରେନ୍ରେ ଯାତ୍ରା କରିଥିଲେ? ଅପସନ୍ ଏ 14 ଘଣ୍ଟା 22 ମିନିଟ୍, ଅପସନ୍ ବି 38 ଘଣ୍ଟା 22 ମିନିଟ୍, ଅପସନ୍ ଡି 48, ସରି, 28 ଘଣ୍ଟା 35 ମିନିଟ୍, ଅପସନ୍ ଡି 33 ଘଣ୍ଟା 42 ମିନିଟ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 38 ଘଣ୍ଟା 22 ମିନିଟ୍। କୋଶ୍ଚିନ୍ ନମ୍ବର 31। 19 ହର ବିଶିଷ୍ଟ ଯେତେ ଗୋଟି ପ୍ରକୃତ ଭଗ୍ନାଂଶ ଲେଖାଯାଇପାରେ, ସେମାନଙ୍କର ସମଷ୍ଟି ସହ କେତେ ଯୋଗ କଲେ 20 ହେବ? ଅପସନ୍ ଏ 11, ଅପସନ୍ ବି 12, ଅପସନ୍ ସି 10, ଅପସନ୍ ଡି 9। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 11। କୋଶ୍ଚିନ୍ ନମ୍ବର 32। ଗୋଟେ କୁଣ୍ଡରେ ଦୁଇଟି ନଳ ଅଛି। ରମାବାବୁ ପ୍ରଥମ ନଳ ଦ୍ୱାରା 12 ମିନିଟ୍ରେ ଓ ଦ୍ୱିତୀୟ ନଳ ଦ୍ୱାରା 16 ମିନିଟ୍ରେ କୁଣ୍ଡଟିକୁ ଜଳପୂର୍ଣ୍ଣ କରାନ୍ତି। ଦୁଇଟି ନଳକୁ ଏକାବେଳେ ଖୋଲି ଦ୍ୱିତୀୟ ନଳକୁ କେତେ ସମୟ ପରେ ବନ୍ଦ କଲେ କୁଣ୍ଡଟି 9 ମିନିଟ୍ରେ ଜଳପୂର୍ଣ୍ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4 ମିନିଟ୍। ଅପସନ୍ ଏ ଥିଲା 3 ମିନିଟ୍, ବି ଥିଲା 6 ମିନିଟ୍, ସି ଥିଲା 5 ମିନିଟ୍। କିନ୍ତୁ ଆ ଭିତରୁ ସଠିକ୍ ଉତ୍ତରଟି ଅପସନ୍ ଡି 4 ମିନିଟ୍। 33। ସୁବ୍ରତ ଟଙ୍କା ଶତକଡ଼ା ହିସାବ ଜାଣିବ ବୋଲି 400 ଟଙ୍କାର 1 ବିଭକ୍ତକ 2% ଯୁକ୍ତ 200 ଟଙ୍କାର କେତେ ପରସେଣ୍ଟ ସମାନ 52 ଟଙ୍କା ହେବ ବୋଲି କହିଲା? ଅପସନ୍ ଏ 20%, ଅପସନ୍ ବି 25%, ଅପସନ୍ ସି 30%, ଅପସନ୍ ଡି 50%। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25%। କୋଶ୍ଚିନ୍ ନମ୍ବର 34। ଶ୍ୟାମ ଏକ ଜମିକୁ ମାପିବାକୁ ଯାଇ ଆୟତକ୍ଷେତ୍ରର ଦୈର୍ଘ୍ୟ 16.5 ଜରିବ ଓ ପ୍ରସ୍ଥ 12 ଜରିବ କହିଲା। ଏହାର କ୍ଷେତ୍ରଫଳ କେତେ ଡେସିମିଲ୍ ହେବ? ଅପସନ୍ ଏ 1600, ଅପସନ୍ ବି 1700, ଅପସନ୍ ଡି 1890, ଅପସନ୍ ଡି 1980। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1980। କୋଶ୍ଚିନ୍ ନମ୍ବର 35। କଳ୍ପନା ଘଣ୍ଟା ପ୍ରତି 48 କିମି ବେଗରେ ଗଲେ ଅଫିସରେ 10 ମିନିଟ୍ ବିଳମ୍ବରେ ପହଞ୍ଚେ, ମାତ୍ର ଘଣ୍ଟା ପ୍ରତି 60 କିମି ବେଗରେ ଗଲେ 10 ମିନିଟ୍ ଆଗୁଆ ପହଞ୍ଚେ। ତେବେ ଘରଠାରୁ ଅଫିସର ଦୂରତା କେତେ? ଅପସନ୍ ଏ 75 kilometre, option B 60 kilometre, option C 80 kilometre, option D 90 kilometre. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 80 କିଲୋମିଟର। କୋଶ୍ଚିନ୍ ନମ୍ବର 36। ସରକାର ଜଳ ଦେବା ପାଇଁ ଗୋଟେ ବସ୍ତିରେ ଏକ ଆୟତାକାର ପାଣି ଟାଙ୍କି ତିଆରି କଲେ। ଯାହାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। ଏଥିରେ 1500 କିଲୋଲିଟର ଜଳ ଭରି ଦିଆଗଲା। ତେବେ ପାଣି ଟାଙ୍କିରେ ଜଳର ଗଭୀରତା କେତେ ହେବ? ଅପସନ୍ ଏ 3 ମିଟର, ଅପସନ୍ ବି 1.3 metre, option C 30 centimetre, option D 1.30 metre. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3 ମିଟର। କ୍ୱେଶ୍ଚିନ୍ ନମ୍ବର 37। ବେବିନା ବ୍ୟାଙ୍କରୁ 5000 ଟଙ୍କା ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 4 ବର୍ଷ 4 ମାସ ପାଇଁ ଆଣିଥିଲେ। ସେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ଅପସନ୍ ଏ 250 ଟଙ୍କା, ଅପସନ୍ ବି 5000 ଟଙ୍କା, ଅପସନ୍ ସି 3250 ଟଙ୍କା, ଅପସନ୍ ଡି 8250 ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8250 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 38। ସୁରେନ୍ଦ୍ର ବାବୁ ଯେଉଁ ମୂଳଧନର ଶତକଡ଼ା 80 ହାର ସରଳ ସୁଧରେ 2 ବର୍ଷରେ ସମୂଳ ସୁଧ 6000 ଟଙ୍କା ପାଇଲେ, ସେହି ମୂଳଧନ କେତେ ବର୍ଷରେ ଦ୍ୱିଗୁଣିତ ଟଙ୍କା ପ୍ରାପ୍ତ ହେବେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 15 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ବର୍ଷ। କ୍ୱେଶ୍ଚିନ୍ ନମ୍ବର 39। ସୁରେଶ ବାବୁ ଏକ ତ୍ରିଭୁଜାକାର କ୍ଷେତ୍ରର କୋଣମାନଙ୍କର ସମଷ୍ଟି ମାପି 2 ସମକୋଣ କହିଲେ। ତେବେ ଅଷ୍ଟଭୁଜାକାର କ୍ଷେତ୍ରର କୋଣଗୁଡ଼ିକୁ ମାପିଲେ ସମଷ୍ଟି କେତେ ହେବ? ଅପସନ୍ ଏ 10 ସମକୋଣ, ଅପସନ୍ ବି 8 ସମକୋଣ, ଅପସନ୍ ସି 12 ସମକୋଣ, ଅପସନ୍ ଡି 1 ସମକୋଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ସମକୋଣ। କ୍ୱେଶ୍ଚିନ୍ ନମ୍ବର 40। ଗୋଟେ କୋଣର ପରିପୂରକ କୋଣ ଅନୁପୂରକ କୋଣର 4 ଗୁଣ, କୋଣର ପରିମାଣ କେତେ? କ୍ୱେଶ୍ଚିନ୍ଟି ଟିକେ ଭୁଲଭାଲ ଜଣାପଡ଼ୁଛି। ଅପସନ୍ ଏ 60%, ଅପସନ୍ ବି 30%, ଅପସନ୍ ସି 45%, ଅପସନ୍ ଡି 75%। ସଠିକ୍ ଉତ୍ତରଟି ହେବ ଅପସନ୍ ଏ 60%। କ୍ୱେଶ୍ଚିନ୍ ଟିକେ ଭୁଲଭାଲ ଅଛି। କ୍ୱେଶ୍ଚିନ୍ ନମ୍ବର 41। ଗୋଟେ ଛାତ୍ରାବାସରେ କେତେକ ପିଲାଙ୍କ ପାଇଁ 15 ଦିନର ଖାଦ୍ୟ ଥିଲା। ସେମାନଙ୍କ ମଧ୍ୟରୁ 10 ଜଣ ଘରକୁ ଚାଲିଯିବାରୁ ଉକ୍ତ ଖାଦ୍ୟକୁ ଅବଶିଷ୍ଟ ପିଲାମାନେ 18 ଦିନରେ ଖାଇଦେଲେ। ପ୍ରଥମେ ଛାତ୍ରାବାସରେ କେତେ ଜଣ ପିଲାଙ୍କ ପାଇଁ ଖାଦ୍ୟ ଥିଲା? ଅପସନ୍ ଏ 45 ଜଣ, ଅପସନ୍ ବି 40 ଜଣ, ଅପସନ୍ ସି 50 ଜଣ, ଅପସନ୍ ଡି 60 ଜଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 60 ଜଣ। ଶରତ ଗୋଟେ କୋବିକୁ, କ୍ୱେଶ୍ଚିନ୍ ନମ୍ବର 42। ଶରତ ଗୋଟେ କୋବିକୁ 40 ଟଙ୍କା ଦରରେ ଯେତେ କୋବି କିଣିଲେ, ଯଦି ସେଇ କୋବିକୁ 30 ଟଙ୍କା ଦରରେ କିଣିଥାନ୍ତେ ତେବେ 8ଟି ଅଧିକ କୋବି କିଣିଥାନ୍ତେ। ତେବେ ଶରତ କେତେ ଟଙ୍କା ନେଇ ଯାଇଥିଲେ? ଅପସନ୍ ଏ 600 ଟଙ୍କା, ଅପସନ୍ ବି 960 ଟଙ୍କା, ଅପସନ୍ ସି 800 ଟଙ୍କା, ଅପସନ୍ ଡି 860 ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 960 ଟଙ୍କା। ରିଣ୍ଟୁ, କ୍ୱେଶ୍ଚିନ୍ ନମ୍ବର 43। ରିଣ୍ଟୁ ବାହାଘର ପାଇଁ ସୁନା ଦର 1,32,500 ଟଙ୍କାରେ 3 ଭରି 4 ମଶା କିଣି ଦୋକାନୀକୁ କେତେ ଟଙ୍କା ଦେବେ? ଅପସନ୍ ଏ 4,55,500 ଟଙ୍କା, ଅପସନ୍ ବି 4,05,500 ଟଙ୍କା, ଅପସନ୍ ସି 4,50,500 ଟଙ୍କା, ଅପସନ୍ ଡି 4,05,550 ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 4,55,500 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 44। ରୁଦ୍ରନାରାୟଣ ଗୋଟେ କଲମକୁ 5 ଟଙ୍କା 3 ଅଣା ଦରରେ 166 ଟଙ୍କାରେ କେତୋଟି କଲମ ଆଣିପାରିବେ? ଅପସନ୍ ଏ 32ଟି, ଅପସନ୍ ବି 30ଟି, ଅପସନ୍ ସି 34ଟି, ଅପସନ୍ ଡି 33ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 32ଟି। କ୍ୱେଶ୍ଚିନ୍ ନମ୍ବର 45। 180 ମିଟର ଲମ୍ବ ଏକ ବାଉଁଶ ଗଛ ପବନରେ ଭାଙ୍ଗି ଭୂମିରେ ଲାଗିଗଲା। ତେବେ ଗଛଠାରୁ ଲାଗିଥିବା ଗଛର ଶୀର୍ଷର ଦୂରତା କେତେ ହେବ? Option A 50 metre, option B 45 metre, option C 30 metre, option D 60 metre. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 50 ମିଟର। କ୍ୱେଶ୍ଚିନ୍ ନମ୍ବର 46। ଶୂନ୍ୟସ୍ଥାନ ପୂରଣ କର। ଆମର ୱାଇ ଭର୍ସନରେ ସଂଖ୍ୟା ଗୁଡ଼ିକ ଦେଇଛି, ଆମେ ତାକୁ କାଲକୁଲେସନ୍ କରି ବାହାର କରିବା। 3 7 30, 3 17 60, 5 8 କେତେ? Option A 60, option B 65, option C 80, option D 55। ଏଇଟା ମେ ବି ଅପସନ୍ ବି 65 ହେବ, କରେକ୍ଟ କହିପାରୁନି। କ୍ୱେଶ୍ଚିନ୍ ନମ୍ବର 47। ଶୂନ୍ୟସ୍ଥାନ ପୂରଣ କର। 49, ଆମେ ତାକୁ ବକ୍ସ ଭିତରେ ରଖିଛି। 49 5 2 ଆଉ କେତେ ହେବ? Option A 4, option B 7, option C 3, option D 9। ସଠିକ୍ ଉତ୍ତରଟି ହେବ 5 2 7 7 49, ତେଣୁ ଅପସନ୍ ବି 7। କ୍ୱେଶ୍ଚିନ୍ ନମ୍ବର 48। ଶିବାନୀ 102, 98, 97 ଓ 104କୁ ଗୁଣନ କରି, ଅର୍ଥାତ୍ 102 ଇଣ୍ଟୁ 98 ଇଣ୍ଟୁ 97 ଇଣ୍ଟୁ 104 ସମାନେ 102 to the power plus two into 98 to the power minus two into 97 to the power minus three into 104 to the power plus four ସମାନ 101 ମାଇନସ୍ 16 ଆଉ କ୍ରମଶଃ ତାପରେ 48। ତାହେଲେ ସମାନ ହେବ 1,08,39,648 ଉତ୍ତର ହେବ। ତେବେ option A minus zero four, option B ଖାଲି 0 4, ଅପସନ୍ ସି ମାଇନସ୍ 14, ଅପସନ୍ ଡି ମାଇନସ୍ ଫୋର୍। ମେ ବି ଏଇଟା ଅପସନ୍ ସି ମାଇନସ୍ 14 ହେବ। କ୍ୱେଶ୍ଚିନ୍ ନମ୍ବର 49। ଶଶୀ 1 ପୂର୍ଣ୍ଣ 23 ବିଭକ୍ତକ 20ର ବ୍ୟୁତ୍କ୍ରମ ଲେଖି କେତେ ଉତ୍ତର ପାଇବ? ଅପସନ୍ ଏ 23 ବିଭକ୍ତକ 20, ଅପସନ୍ ବି 43 ବିଭକ୍ତକ 20, ଅପସନ୍ ସି 20 ବିଭକ୍ତକ 43, ଅପସନ୍ ଡି 20 ବିଭକ୍ତକ 23। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ବିଭକ୍ତକ 43। କ୍ୱେଶ୍ଚିନ୍ ନମ୍ବର 50, ଶେଷ ପ୍ରଶ୍ନ। ପ୍ରସନ୍ନ 64ର ବର୍ଗ ସମାନ 65ର ବର୍ଗ ଫେଡ଼ାଣ 65 ଫେଡ଼ାଣ 64 ସମାନ 4096 ଉତ୍ତର ପାଇଲେ। ଏହା କେଉଁ ସୂତ୍ର ଦ୍ୱାରା ବର୍ଗ ନିର୍ଣ୍ଣୟ କରିଛନ୍ତି? ଅପସନ୍ ଏ ଉପ ଆଧାର, ଅପସନ୍ ବି ସଂକଳନ ବ୍ୟବକଳନାଭ୍ୟାମ, ଅପସନ୍ ସି ଦ୍ୱନ୍ଦ୍ୱ ଯୋଗ, ଅପସନ୍ ଡି ଆନୁରୂପ୍ୟଣ ବିଧି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଂକଳନ ବ୍ୟବକଳନାଭ୍ୟାମ ହେବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।